Shyam Vision Aradhana present. ମଙ୍ଗଳಂ ଭଗବାନ ଶମ୍ଭୁ, ମଙ୍ଗଳଂ ବୃଷଭଧ୍ୱଜ, ମଙ୍ଗଳಂ ପାର୍ବତୀନାଥ, ମଙ୍ଗଳାୟ ତନହର। ଜୟ ଶ୍ରୀ ବରାଳ ବାଲୁଙ୍କେଶ୍ୱର, ଜୟ ଶ୍ରୀ ଶ୍ରୀ ଶଙ୍କର ଭଗବାନ ଶମ୍ଭୁ ଭୋଳାନାଥ କି ଜୟ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ସୁନ୍ଦର ଗୋଟେ ଟପିକ୍ ବା ପ୍ରତିକାର କହିବି। ମାନବ ଜୀବନରେ ଏକ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ସନ୍ତାନ ସମସ୍ୟା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ବିବାହ କରୁଛନ୍ତି, 5 ବର୍ଷ, 2, 10 ବର୍ଷ, 7 ବର୍ଷ, 8 ବର୍ଷ ପରେ ସନ୍ତାନ ହେଉନି ବା ସନ୍ତାନ ହେଇକି ବାରମ୍ବାର ନଷ୍ଟ ହେଉଛି ବା ସନ୍ତାନ ନ ହେବା ଫଳରେ ଆପଣ କୌଣସି କୃତ୍ରିମ ଉପାୟରେ ସନ୍ତାନ ରଖିବାକୁ ଚେଷ୍ଟା କରୁଛନ୍ତି। ସନ୍ତାନର ଅଭାବ ବା ସନ୍ତାନର କଷ୍ଟ ଆଜିକାଲି ନବଦମ୍ପତିମାନଙ୍କୁ ବହୁତ ମ୍ରିୟମାଣ କରୁଛି। ଦେଖାଯାଉଛି, ବେଳେବେଳେ ବାହାଘର 10 ବର୍ଷ, 15 ବର୍ଷ ଯାଇ ସନ୍ତାନ ହେଉନି। ଯଦି ସନ୍ତାନ ହେଉଛି, ବାରମ୍ବାର ଗର୍ଭ ନଷ୍ଟ ହେଉଛି। ଜାତକର କେତୋଟି ମୁଖ୍ୟ କାରଣ ଅଛି, ଯେଉଁଟାକି ସନ୍ତାନ ନ ହେବାରେ ପ୍ରତିବନ୍ଧକ ହୁଏ। କେତୋଟି ଗ୍ରହ ଅଛନ୍ତି। ଗୋଟେ ସଫଳ ବିବାହର ଜୀବନ ହେଉଛି ସନ୍ତାନ। ସନ୍ତାନ ନ ହେବାର ମୁଖ୍ୟ କାରଣ ତ ବହୁତ ଅଛି। ତା ଦେହରୁ କିଛି ପ୍ରମୁଖ କାରଣ ମୁଁ ଆପଣଙ୍କୁ ଆଜି ପ୍ରଥମତଃ କହୁଛି। ପ୍ରଥମତଃ ପଞ୍ଚମେଶ, ପଞ୍ଚମ ଭାବ, ପଞ୍ଚମାଧିପତି, ପଞ୍ଚମ ବା ସନ୍ତାନ କାରକ, ଏଇ ଗ୍ରହର ସ୍ଥିତିକୁ ଅନୁଧ୍ୟାନ କରାଯାଏ। ପଞ୍ଚମେଶ ବା ସନ୍ତାନ ଭାବର ମାଲିକ ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରନ୍ତି, ପାପ ଗ୍ରହ ଯୁକ୍ତ ହୁଅନ୍ତି ବା ପାପ ଗ୍ରହ ଦୃଷ୍ଟିରେ ରୁହନ୍ତି, ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବର ସ୍ୱାମୀ ପଞ୍ଚମ ଭାବରେ ବସି ଅବସ୍ଥାନ କରନ୍ତି, ସନ୍ତାନ ପକ୍ଷ ପାଇଁ ଚିନ୍ତା ବଢ଼ି ଯାଇଥାଏ। ସନ୍ତାନ ହୁଏ ନାହିଁ ବା ବାରମ୍ବାର ଗର୍ଭପାତ ହୁଏ, ମୃତ ସନ୍ତାନ ଜନ୍ମ ହୁଏ। ବୃହସ୍ପତି ପାପଗ୍ରହ ଦ୍ୱାରା ପୀଡ଼ିତ ହେବା ବା ସନ୍ତାନାଧିପତି ବୃହସ୍ପତି ଉଭୟ ପାପକର୍ତ୍ତୃ ଯୋଗରେ ରହିଲେ ସନ୍ତାନ ମଧ୍ୟ ନଷ୍ଟ ହୁଏ। ଚତୁର୍ଥରେ ପାପଗ୍ରହ, ସପ୍ତମରେ ଶୁକ୍ର, ଦଶମରେ ଚନ୍ଦ୍ର ରହିଲେ ସନ୍ତାନ ବି ବାଧା ସୃଷ୍ଟି ହୁଏ। ଲଗ୍ନ, ପଞ୍ଚମ, ଅଷ୍ଟମ, ଦ୍ୱାଦଶରେ ପାପଗ୍ରହ ଥିଲେ ସନ୍ତାନ ସମସ୍ୟା ମଧ୍ୟ ହୁଏ। ଚତୁର୍ଥରେ ପାପଗ୍ରହ, ସପ୍ତମରେ ବୁଧ, ଶୁକ୍ର ରହିଲେ ମଧ୍ୟ ସନ୍ତାନ ବି ବାଧାପ୍ରାପ୍ତ ହୁଏ। ପଞ୍ଚମରେ, ନବମରେ ପାପଗ୍ରହ ଯଥା ଶନି, ମଙ୍ଗଳ, ରାହୁ, ରବି, କେତୁ, ଏମାନେ ଯଦି ପଞ୍ଚମ, ନବମରେ ଅବସ୍ଥାନ କରନ୍ତି, ବେଳେବେଳେ ସନ୍ତାନ ପାଇଁ ବି ବାଧକ ହୁଏ। ଏମାନେ ପଞ୍ଚମ ଅବସ୍ଥାନ ବାରମ୍ବାର ଗର୍ଭପାତ ମଧ୍ୟ କରାଏ। ସନ୍ତାନର ଏଇ ଯେଉଁ ସବୁ ରହିଲା ସମସ୍ୟା, ତେଣୁ ଇଏ କେତେଟା, ଆହୁରି କେତେଟା ମୁଖ୍ୟ ସନ୍ତାନ ପାଇଁ ଦୋଷ ଅଛି। ଆମକୁ ସନ୍ତାନ ସାପ୍ୟ ବୋଲି ଅଛି। କିଛି ଜାତକରେ ସନ୍ତାନ ସାପ୍ୟ ଲାଗେ। ସର୍ପସାପ, ମୁଖ୍ୟ ଗ୍ରହ ୟାର ରାହୁ। ପିତୃସାପ୍ୟ, ମୁଖ୍ୟ ଗ୍ରହ ୟାର ରବି। ମାତୃସାପ୍ୟ, ମୁଖ୍ୟ କାରକ ଗ୍ରହ ଚନ୍ଦ୍ର। ଭାତୃସାପ୍ୟ, ମୁଖ୍ୟ କାରକ ଗ୍ରହ ମଙ୍ଗଳ। ବ୍ରହ୍ମସାପ୍ୟ, ମୁଖ୍ୟ କାରକ ଗ୍ରହ ଗୁରୁ। ପତ୍ନୀ ସାପ୍ୟ, ମୁଖ୍ୟ କାରକ ଗ୍ରହ ଶୁକ୍ର। ପ୍ରେତ ସାପ୍ୟ, ମୁଖ୍ୟ କାରକ ଗ୍ରହ ଶନି। ମାତୃ ସାପ୍ୟ, ମୁଖ୍ୟ କାରକ ଗ୍ରହ ମଙ୍ଗଳ, ରାହୁ, ବୁଧ। ଗୁରୁ ସାପ୍ୟ, ମୁଖ୍ୟ କାରକ ଗ୍ରହ ରବି ଏବଂ ଶନି। ଧେନୁ ସାପ୍ୟ ବା ଗୋ ସାପ୍ୟ, ଧେନୁ ସାପ୍ୟ, ମୁଖ୍ୟ କାରକ ରାହୁ, ଶୁକ୍ର ଏବଂ ବୃହସ୍ପତି। ଇଏ ପ୍ରମୁଖ 10ଟି କାରଣ ମଧ୍ୟ ସନ୍ତାନ ନଷ୍ଟ କରିବା ବା ସନ୍ତାନ ନ ହେବାର ମୁଖ୍ୟ ଯୋଗ ହୋଇଥାଏ। ଏଇସବୁ ସନ୍ତାନ ସମସ୍ୟା ଥିଲେ ଆପଣ ସନ୍ତାନ ହୁଏ ନାହିଁ। ଏହା ପାଇଁ ତ ପ୍ରତିକାର ବିଭିନ୍ନ ଅଲଗା ଅଲଗା ଅଛି। କିନ୍ତୁ ମୁଁ ଆପଣଙ୍କୁ ଏକ ଆଜି ରାମବାଣ ଅମୋଘ ପ୍ରତିକାର ବତେଇବି, ଯେଉଁଟାକି ସନ୍ତାନ ପାଇଁ ଇମ୍ପୋର୍ଟାଣ୍ଟ, ରାମବାଣ ଭଳି କାର୍ଯ୍ୟ କରିବ। ଏଇସବୁ ସାପର ପ୍ରତିକାର ଅଛି। ଆଜି ଗୋଟେ ସୁନ୍ଦର ପ୍ରତିକାର ମୁଁ ଆପଣଙ୍କୁ କହୁଛି। ସେଇ ଯେଉଁ ନବଦମ୍ପତିଙ୍କର ସନ୍ତାନ ସମସ୍ୟା ରହୁଛି, ବାରମ୍ବାର ଗର୍ଭ ନଷ୍ଟ ହେଉଛି, ସନ୍ତାନ ହେଉନାହିଁ, ସେମାନଙ୍କ ପାଇଁ ଆପଣ ଯଦି ମେଡ଼ିକାଲ ଯାଇକିରି ଫେଲର ହେଉଛନ୍ତି, ସେଥିପାଇଁ ମନସ୍ତାପ ହେଉଛି, ସନ୍ତାନ ସୁଖରୁ ଯେଉଁମାନେ ବଞ୍ଚିତ ଅଛନ୍ତି, କୋଳ ପୂର୍ଣ୍ଣ ପୁରି ଉଠିବା ସନ୍ତାନ ଲାଭ କରିବା ପାଇଁ ମୁଁ ଏକ ସୁନ୍ଦର ପ୍ରତିକାର, ରାମବାଣ ଭଳି କାମ କରିବ, ସୁନ୍ଦର ପ୍ରତିକାର ଆପଣଙ୍କୁ କହୁଛି, ନିଶ୍ଚିନ୍ତ କାମ କରିବ। ପୁରୀ ଭୁବନେଶ୍ୱର ଏନ୍ଏଚ୍ ରାସ୍ତା, ରାଜରାସ୍ତାରେ ଆପଣ ଯଦି ଭୁବନେଶ୍ୱର ପଟୁ ଯାଉଛନ୍ତି ବାମ ପାର୍ଶ୍ୱ, ପୁରୀରୁ ଆସୁଛନ୍ତି ଡାହାଣ ପାର୍ଶ୍ୱରେ ଏକ ଗ୍ରାମ ଅଛି। ସେ ଗ୍ରାମ ଅଛି ବରାଳ ବାଲୁଙ୍କେଶ୍ୱର। ସେଠାରେ ପ୍ରଭୁ ବରାଳ ବାଲୁଙ୍କେଶ୍ୱର ଶୈବ ମହାଦେବେ ପୂଜା ପାଆନ୍ତି। ରାମଚନ୍ଦ୍ରଙ୍କ ଦ୍ୱାରା ସେ ପ୍ରଭୁ ସ୍ଥାପନ ହେଇଥିଲେ। ପ୍ରଭୁ ତ୍ରେତୟା ଯୁଗର ଠାକୁର ସେ। ସେଠି ଯେଉଁ ସନ୍ତାନ ସନ୍ତତି କାମନାର୍ଥୀ ଆପଣ ଅଛନ୍ତି, ଆପଣ ସେଠିକି ଯାଆନ୍ତୁ। ସେମାନେ ପ୍ରଭୁ ବରାଳ ବାଲୁଙ୍କେଶ୍ୱର ପୀଠକୁ ଯାଇ ସ୍ୱାମୀ ସ୍ତ୍ରୀ ଶୁଦ୍ଧ ଭାବରେ ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କ ପୀଠରେ ଗୁଆ ଏବଂ ନଡ଼ିଆ, ନାରିକେଳ ଏବଂ ଗୁବାକ୍ଷ ବା ଗୁଆ ନଡ଼ିଆ ମାନସିକ ରଖି ବସାନ୍ତୁ। 21 ଦିନ ମାନସିକ ରଖିବେ। 21 ଦିନ ପରେ ଆପଣ ସ୍ୱାମୀ ସ୍ତ୍ରୀ 21 ପ୍ରଥମ ଦିନ ଯିବେ, ଆପଣ ଗୁଆ ନଡ଼ିଆ ବସେଇବେ। 21 ଦିନ ମାନସିକ ରଖିବେ, ହବିଷାନ୍ନ ପାଳନ କରିବେ। ଯେଉଁଦିନ 21 ଦିନ ପୂରଣ ହେବ, ହବିଷାନ୍ନ ବା 21 ଦିନର ବିଭିନ୍ନ ନିୟମ ଅଛି। 21 ଦିନ ଯେଉଁଦିନ ପୂରଣ ହେବ, ସେଦିନ ସ୍ୱାମୀ ସ୍ତ୍ରୀ ଯିବେ ସେ ପୀଠକୁ। ସେଇ ପୀଠରେ ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କ ମସ୍ତକରେ ଲିଙ୍ଗରେ 108 ଜଳ, 108 ଜଳ ଗରା, 108 ଗରା ଜଳ ପ୍ରଭୁଙ୍କ ମସ୍ତକରେ ଲାଗି କରିବେ। ସେ ଯେଉଁ 108 ଲାଗି କରିବେ, ଆପଣ 107 ଜଳ ଗରା ପାତ୍ର ପ୍ରଭୁଙ୍କ ଉପରେ ଲାଗି କରିବେ। ଆଉ 1 ଗରା ଜଳ ପାତ୍ରରେ ବୃଷଭ ପାଣିରେ ଆପଣ ବୃଷଭକୁ ଗାଧେଇ ଦେବେ। ସେଇ ପାଣିରେ ଆପଣ ସ୍ୱାମୀ ସ୍ତ୍ରୀ ଗାଧେଇବେ। ସେ ବସ୍ତ୍ର ପାପନାଶିନୀ କୁଣ୍ଡ ସେଠି ଗୋଟେ ଅଛି, ପାପନାଶିନୀ କୁଣ୍ଡ। ସେଇ କୁଣ୍ଡରେ ସେ ପୁରୁଣା ବସ୍ତ୍ର ପରିତ୍ୟାଗ କରିବେ, ନୂତନ ବସ୍ତ୍ର ପିନ୍ଧିବେ। ତାପରେ ପ୍ରଭୁ ବରାଳ ବାଲୁଙ୍କେଶ୍ୱର ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ସନ୍ତାନ ଗଣପତି ମନ୍ଦିର ଅଛି। ସନ୍ତାନ ଗଣପତିକୁ ଦର୍ଶନ କରିବେ। ଲାଲ ବସ୍ତ୍ର ଗଣେଶଙ୍କୁ ପିନ୍ଧେଇବେ, ଲାଲ ଫୁଲ ଲାଗି କରିବେ, ଦୁର୍ବା ଲାଗି କରିବେ, ସିନ୍ଦୁର ଲାଗି କରିବେ, ମୋଦକ ଭୋଗ ଲଗେଇବେ ବା ଲଡ଼ୁ ଭୋଗ ଲଗେଇବେ। ପ୍ରଭୁ ସନ୍ତାନ ଗଣପତିଙ୍କ ସାମ୍ନାରେ ସ୍ୱାମୀ ସ୍ତ୍ରୀ ବସି ସନ୍ତାନ ଗଣପତି ମନ୍ତ୍ର 108 ବାର ଜପ କରିବେ। ସେ ମନ୍ତ୍ରଟି ମୁଁ ଆପଣଙ୍କୁ କହୁଛି। ସନ୍ତାନ ଗଣପତେ ନମ, ଗର୍ଭଦୋଷ ହର, ପୁତ୍ର ପୌତ୍ରାୟ ନମ। ଆଉ ଥରେ କହିଦେଉଛି। ସନ୍ତାନ ଗଣପତେ ନମ, ଗର୍ଭଦୋଷ ହର, ପୁତ୍ର ପୌତ୍ରାୟ ନମ। ସନ୍ତାନ ଗଣପତେ ନମ, ଗର୍ଭଦୋଷ ହର, ପୁତ୍ର ପୌତ୍ରାୟ ନମ। ଏଇ ମନ୍ତ୍ର 108 ବାର ଜପ କରିବେ। ତାପରେ ଆପଣ ଘରକୁ ଆସିବେ। ଘରେ ଆପଣଙ୍କ ଠାକୁର ଘରେ ଏକ ଗଣେଶ ବିଗ୍ରହ ବା ଗଣେଶ ଫଟୋ ରଖିବେ। ଆପଣ ପ୍ରତିଦିନ ଏଇ ମନ୍ତ୍ରକୁ 108 ଥର ଜପ କରିବେ 3 ମାସ। ଦେଖିବେ, ଆପଣ କୋଳ ନିଶ୍ଚୟ ପୂର୍ଣ୍ଣି ଉଠିବ। ଆପଣ ନିସନ୍ତାନ ଦୋଷରୁ ମୁକ୍ତି ପାଇ ନିଶ୍ଚୟ ସନ୍ତାନବାନ ହେବେ। ଦୀର୍ଘଜୀବୀ, ସୁନ୍ଦର, ବୁଦ୍ଧିମାନ, ବିଚକ୍ଷଣ ସନ୍ତାନ ଲାଭ କରିବେ। ଜୟ ଶ୍ରୀ ଜଗନ୍ନାଥ। ଜୟ ବାବା ଶ୍ରୀ ବରାଳ ବାଲୁଙ୍କେଶ୍ୱର। ରହିଲି, ଜୟ ଜଗନ୍ନାଥ। ଶ୍ୟାମ ଭିଜନ ଆରାଧନା ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।